ହେଉଛନ୍ତି ମା ଲକ୍ଷ୍ମୀ। ଆହା ସୁନ୍ଦର ଭାବରେ ଯାଉଛନ୍ତି ତୁଳସୀ ଦଳ ପୁଷ୍ପ ସହିତ ମହାପ୍ରଭୁ ଆଜି ବେଶ ହେବେ ଏବଂ ପୁଷ୍ପ ସୁନ୍ଦର ଭାବରେ ସୁସଜ୍ଜିତ ହେବେ, ମୁକୁଟ ରୂପରେ ପରିଧାନ କରିବେ, ତତ୍ସହିତ ଏ କିରୀଟକୁ ଧାରଣ କରିବେ ମହାପ୍ରଭୁଙ୍କର। ଏଇ ଯେଉଁ ବେଶ, ଖାଲି ତ ଇଏ ଆଜିର ବେଶ ନୁହେଁ, ଯୁଗେ ଯୁଗେ ମହାପ୍ରଭୁ ବେଶ ହେଇଛନ୍ତି। ପୁରୁଷୋତ୍ତମ ଗୀତାର କହିଲେ, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ଏ ବିବିଧ ବେଶ ସବୁ କ'ଣ କ'ଣ ମହାପ୍ରଭୁଙ୍କର ନା ବେଶ? ମହାପ୍ରଭୁଙ୍କର ଏକ ବେଶ ହେଉଛି ପଦ୍ମବେଶ। ଅବକାଶ ପ୍ରତ୍ୟେକ ଦିନ ସକାଳରେ ମହାପ୍ରଭୁ ଧାରଣ କରିଥାନ୍ତି ଅବକାଶ ବେଶ, ଦ୍ୱାଦଶ ପୁଷ୍ପର ଅଳଙ୍କାରରେ ସୁସଜ୍ଜିତ ହେଇ ମହାପ୍ରଭୁ ଧାରଣ କରିଥାନ୍ତି ରାତ୍ରି ପହୁଡ଼ ପୂର୍ବରୁ ବଡ଼ ସିଂହାର ବେଶ। ବର୍ତ୍ତମାନ ଏଇ ଯେଉଁ ଧଳା ରଙ୍ଗର ଗୋଟିଏ ମାନେ ବସ୍ତ୍ରକୁ ଆପଣ ଦେଖୁଛନ୍ତି ମୋଡ଼ା ମୋଡ଼ା ହେଇଛି, ୟାକୁ କ'ଣ କହନ୍ତି? ଇଏ କେଉଁଠିକି ଯିବ ନା ୟାକୁ କୁହାଯାଏ ବଳା। ୟାକୁ ବଳା ତିଆରି କରିକିରି ଆକୁ ମୁହଁର ଚାରିପଟେ ସୁନ୍ଦର ଭାବରେ ମୋଡ଼ି ମୋଡ଼ିକିରି ଲଗାଉଛନ୍ତି, କାହିଁକି ନା ଏ ବଳାକୁ ନେଇକିରି ସୁବର୍ଣ୍ଣର ଅଳଙ୍କାର ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜୀକରଣ କରାଯିବେ, ତେଣୁ ୟାକୁ ବଳା ବୋଲି କୁହାଯାଏ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଏ ନାଲି ରଙ୍ଗ ମାନେ ନାଲି ରଙ୍ଗର ଏକ କପଡ଼ାକୁ ସୁନ୍ଦର ଭାବରେ କେମିତି ମୋଡ଼ୁଛନ୍ତି ନା ଇଏ ହେଉଛି ନାଲି ରଙ୍ଗର ବଳା, ଧଳା ରଙ୍ଗର ବଳା, କଳା ରଙ୍ଗର ବଳା। ୟାକୁ ମୁଖ ଚାରିପଟେ ଗୋଲାକୃତି ଆକାରରେ ଦେଇ ତା ସହିତ ସୁବର୍ଣ୍ଣକୁ ସୁନ୍ଦର ଭାବରେ ଖଞ୍ଜିବେ, ତେଣୁ ଏଇ ଯେଉଁ ବେଶକୁ ସୁନ୍ଦର ଭାବରେ କେଉଁ କେଉଁ ମାନେ ମିଶିକିରି କରିବେ ନା ବେଶରେ ଭଣ୍ଡାର ମେକାପ ପାଳିଆ ପଡ଼ିଆରି ତଳିଛ ମହାପାତ୍ର ପ୍ରଧାନୀ ଘଣ୍ଟାର ଛତାର କାହାଳିଆ ପୂଜାପଣ୍ଡା ତାଟଜରଜି କୋଠସୁଆସିଆ ମୁଦିରଥ ତଡ଼ାଉକରଣ ଆଦି ବାର ଜଣ ସେବକଙ୍କ ଦ୍ୱାରା ଏହି ବେଶ ସମ୍ପନ୍ନ କରାଯିବେ। ତେଣୁ ଏହି ବେଶରେ ମହାପ୍ରଭୁ ଅନେକ ଅନେକ ପ୍ରକାରର ତତ୍ତ୍ୱକୁ ଦର୍ଶନ କରାଇଛନ୍ତି, କହିଲେ ମୁଁ କୃଷ୍ଣ ମୁଁ ରାମ। ସେଥିପାଇଁ ରଘୁନାଥ ବେଶ ହୁଏ, ବାଙ୍କଚୂଡ଼ା ବେଶ ହୁଏ, ପଦ୍ମ ବେଶ ହୁଏ, ଗଜ ଉଦ୍ଧାରଣ ମହାପ୍ରଭୁ ବେଶ ହେଇଥାନ୍ତି ଗଜ ଉଦ୍ଧାରଣ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ ଯାହାକି କାର୍ତ୍ତିକ ମାସର ଶେଷ ପାଞ୍ଚ ଦିନରେ ହେଇଥାନ୍ତି, ଲକ୍ଷ୍ମୀ ନୃସିଂହ ବେଶ ଏବଂ ଠିଆକିଆ ଆଡ଼କିଆ ଏସବୁ ବେଶ, ନାଗାର୍ଜୁନ ବେଶ କେତେବେଳେ ହେଇଥାନ୍ତି ନା ଯେତେବେଳେ ପଞ୍ଚୁକ ଛଅ ଦିନ ପଡ଼ିଥାଏ ସେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହେଇଥାନ୍ତି, ବାମନ ବେଶ ସାଧ ବେଶ ହେଇକିରି ଜଗତକୁ ଦର୍ଶାଇ ଦିଅନ୍ତି। ଆଜି ମଧ୍ୟ ମୁଁ ମୋ ବାପା ମାଆଙ୍କ ପାଇଁ ଶ୍ରାଦ୍ଧ ପକାଉଛି, କାହିଁକି ନା ସୁପୁତ୍ର କିଏ ଜୀବିତେ ବାକ୍ୟ କରଣ ମୃତ ହେ ଭୁରି ଭୋଜନମ। ଆହା ଭକ୍ତବୃନ୍ଦମାନେ ଆଜି ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଆମେ ଆସିଛୁ ଆପଣଙ୍କର ଏ ଦିବ୍ୟ ସ୍ୱରୂପ ମାଧୁରୀକି ଦର୍ଶନ କରି ଜୀବନର ଅନନ୍ତ। ଇଏ ହେଉଛି କାନ ଯାହାକୁ ଆମେ ଦେଖୁଛନ୍ତି ମା ସୁଭଦ୍ରା ଆଜି ଧାରଣ କରିବେ କାନ, ତେଣୁ କିରୀଟ ଧାରଣ କରିସାରିଛନ୍ତି ଏବଂ ଏପଟେ ବାଡ଼ଗ୍ରାହୀ ସହିତ ଆପଣଙ୍କର ଅଛନ୍ତି ଯେଉଁ ସେବାୟତମାନେ ସେମାନେ ସୁନ୍ଦର ଭାବରେ କ'ଣ କରିବେ ନା ଧାରଣ କରେଇଲେ ମାଆଙ୍କୁ ସଜେଇ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।